ମୁହା ଓଡ଼ିଶା ରକ୍ତମୁଖା ଶାସକ ଦଳର କର୍ମୀ ପିପିଲିରେ ବିଜେପି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଗଞ୍ଜାମ ବୁଗୁଡ଼ାରେ ପ୍ରଚାର ଗାଡ଼ି ଭଙ୍ଗାରୁଜା, ଡ୍ରାଇଭରଙ୍କୁ ମାଡ଼। ବାଲେଶ୍ୱର ଭୋଗରାଇରେ କଂଗ୍ରେସ କର୍ମୀଙ୍କ ଘର ଜାଳିଦେଲେ। ନିର୍ବାଚନ ପୂର୍ବରୁ ପିପିଲିରେ ବେଙ୍ଗଲ ସ୍ଥିତି। ଗାଁ ଗହଳିରେ ଆତଙ୍କ ସୃଷ୍ଟି କରୁଛନ୍ତି ଶାସକ ଦଳର କର୍ମୀ। ବିଜେପି କର୍ମୀଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଶାସକ ଦଳର କର୍ମୀ। ଓଡ଼ଶମୁଦି ଏବଂ ପୋଡ଼ଙ୍ଗ ଗାଁ ଛକରେ ଜିଲ୍ଲା ବିଜେପି ସଭାପତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଫେରିବା ବାଟରେ ବିଜେପି କର୍ମୀଙ୍କୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେଡି କର୍ମୀ। ଏନେଇ ଆଶ୍ରିତ ପଟ୍ଟନାୟକ ସାତଶଙ୍କ ଫାଣ୍ଡିରେ ପିପିଲି ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗଞ୍ଜାମ ବୁଗୁଡ଼ା ବ୍ଲକର ଦଦରା ଖୋଲ ଗାଁରେ ବିଜେପିର ପ୍ରଚାର ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଡ୍ରାଇଭରଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ଆହତ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସରପଞ୍ଚ କ୍ୟାଣ୍ଡିଡେଟ୍ ଯିଏ ନିଜେ ଠିଆ ହୋଇଛନ୍ତି ବିଜେଡି ଦଳରୁ, ସିଏ ଆମକୁ ଗାଳି ଗୁଲଜ କରିକି ମୁଁ ତାଙ୍କୁ ପଚାରୁଛି, ସିଏ ମୋତେ ଗୋଟେ ଧୋକା ପକାଇଛନ୍ତି। ପକାଇ ସାରିଲା ପରେ ଆମର ପିଲା ଯିଏ ଥିଲେ ତାଙ୍କୁ ଯେତେବେଳେ କହିଲେ, ସେ ଗାଳି ଗୁଲଜ କହିଲେ କହିଲେ ମାନେ ଖରାପ ଭାଷାରେ କହିକି ସେମାନଙ୍କୁ ଫେଲିକିରି କହିଲେ ଚାଲ ଗାଁ ଭିତରେ। ଜୁଲମ ଚାଲିଛି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକଙ୍କୁ ଧମକେଇ ଚମକେଇ ଏ ଭୋଟ ହାତେଇ ନେବାକୁ ଚେଷ୍ଟା କରୁଛି, ତାର ଜବାବ ଏ ଅଞ୍ଚଳର ଜନସାଧାରଣ ପ୍ରସ୍ତୁତ ଅଛନ୍ତି ଦେବା ପାଇଁ। ଆସି କହିଲେ ତମେ କ'ଣ ମାସ ଦିନରେ ଟୁଲ ଦିନରେ ଭୋଟ କହୁଛ, ଆଉ ମୋତେ ଦିଅ, ମୁଁ ଅଭଦ୍ରା ଭାଷାରେ କହି କାହିଁ କାହିଁ ହେଉଛ, ଆଉ ଆମେ ଆମର ଟାଇମ୍ ହେଉଛି ଆମେ ଯିବୁ ନାହିଁ। କହିଲା ତୁ କିଏ ଇଆଡ଼େ ସିଆଡ଼େ ମୋତେ କହିକି ନା ମୋତେ ମୁଣ୍ଡ ଆଣିବା ବାଡ଼େଇ ଫଟେଇଛନ୍ତି। ବାଲେଶ୍ୱର ଜଳେଶ୍ୱରରେ ମତଦାନର 24 ଘଣ୍ଟା ପୂର୍ବରୁ ଭୋଗରାଇରେ ନିର୍ବାଚନୀ ହିଂସା। କୁମ୍ଭୀରଗଡ଼ି ପଞ୍ଚାୟତରେ ଭୋଟ ବଦଳରେ ଟଙ୍କା ନେବାକୁ ରାଜି ନ ହେବାରୁ ଶାସକ ଦଳର କର୍ମୀ କଂଗ୍ରେସ ସମର୍ଥକଙ୍କ ଘର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦପାଲି ବ୍ଲକ କୈଥକୋଲା ପଞ୍ଚାୟତରେ ହାଇୱା ଗାଡ଼ିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗାଡ଼ିର ମାଲିକ ଅମୂଲ୍ୟ ବେହେରାଙ୍କ ଭାଇ 11 ନମ୍ବର ୱାର୍ଡ ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତ୍ୱ କରୁଥିବାରୁ ବିରୋଧୀମାନେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। କଟକ ବାଙ୍କୀ ବ୍ଲକ ଗୌଡ଼ଛେଲି ଗାଁରେ ବିଜେଡି ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ଧମକ ଦେଉଛନ୍ତି ଡିଲର। ସମସ୍ୟା ସମ୍ପର୍କରେ ମୁହଁ ଖୋଲିଲେ ମିଳୁଛି ଧମକ। କେନ୍ଦ୍ରାପଡ଼ା ଆଳି ଥାନା ଦେମାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କନକଲତା ରାଉତ ଓ ତାଙ୍କ ପ୍ରତିନିଧି ଆଜମ୍ବର ରାଉତଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ପୋଲିସ ସୁରକ୍ଷା ଲୋଡ଼ିଛନ୍ତି। ସେ ବୁଥରେ ନିଶ୍ଚିତ ରୂପେ ସେମାନେ ହ୍ୟାକିଂ କରିବେ ଏବଂ ଜୋର ଜବରଦସ୍ତି କରିବେ, ଏବଂ ପ୍ରିଭିୟସ ଇୟର ମଧ୍ୟ ସେୟା କରିଥିଲେ, ମୁଁ ପ୍ରଶାସନକୁ ଜଣାଇଥିଲି। ରାଜନୈତିକ ହିଂସାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଲୋକପ୍ରିୟତା ହ୍ରାସ ଏବଂ ହାରିବାର ଭୟ ଯୋଗୁଁ ଏଭଳି ରକ୍ତମୁଖା ହୋଇଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ କହିଛି ଗଣତନ୍ତ୍ରର କଣ୍ଠରୋଧ କରୁଛି ଶାସକ ଦଳ, ଯାହାର ଜବାବ ରଖିଛି ବିଜେଡି। ଦିନ ଖବରକାଗଜରେ ଦେଖୁଛେ ହଣା କଟା ମରା ପେଟା 10 ଫୁଟ ତଳରେ ଝିଅକୁ ମାରିକି ପୋତି ଦେବା, ସବୁଆଡ଼େ ନାରୀ ନିର୍ଯାତନା, ଏସବୁ ଚାଲିଛି। ଏଇ କ'ଣ ଏଇ ଗଣତନ୍ତ୍ର କରିବା ପାଇଁ ମହାତ୍ମା ଗାନ୍ଧୀ ଆମକୁ ଶିଖାଇଥିଲେ? ତାଙ୍କର ହାରିଯିବାର ଭୟ ଶାସକ ଦଳର ହାରିଛି, ଯେଉଁଥିପାଇଁ କି ସେ କେଉଁଠି ଆକ୍ରମଣ କରୁଛନ୍ତି ଏବଂ କେଉଁଠି ଗଣ୍ଡଗୋଳ କରୁଛନ୍ତି, କେଉଁଠି ପଇସା ବାଣ୍ଟୁଛନ୍ତି, କେଉଁଠି ମଦ ବାଣ୍ଟୁଛନ୍ତି, ଗାଡ଼ିରେ ନିଜେ ବିଧାୟକ ମଧ୍ୟ ଏ କଥାକୁ ନେଇକି ବାଣ୍ଟିବାର ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଛନ୍ତି। ଆମର ଦାୟିତ୍ୱ ହେଉଛି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ସରୁ, ଇଲେକ୍ସନରେ କିଏ ଜିତିବ କିଏ ହାରିବ, କିନ୍ତୁ ହାରିବା ଭୟରେ ଆପଣ ଗୋଟେ ଭାୟୋଲେନ୍ସର ବାତାବରଣ କରିବେ ଯେମିତି ଅନ୍ୟ ରାଜ୍ୟମାନଙ୍କରେ କରୁଥିଲେ, ଆମେ ଆଶା କରୁଛୁ ଯେ ତାକୁ କେମିତି ଅଟକାଯିବ ସେ ଦିଗରେ ଷ୍ଟେଟ୍ ଇଲେକ୍ସନ କମିଶନ ଆକ୍ସନ ନେବ। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ, ତା ପୂର୍ବରୁ ଏଭଳି ରାଜନୈତିକ ହିଂସା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।